ଅମାନୁଷିକ ଅମାନବୀୟ 6 ବର୍ଷର ନାବାଳିକାକୁ ଅସହ୍ୟ ଶାରୀରିକ ସେ ଦେଇ ଚାଲିଥିଲା ଲୁହ, ମାଡ଼ ମାରି ଲହୁଲୁହାଣ କରିଦେଇଥିଲା, ଏଣେ ଚିକିତ୍ସା ବି କରୁନଥିଲା। ସେ ବଡ ଭାଇ କୋଉଠି ରହେ? ସେଇଠି ଥିଲା, ସେ ଯାଇଛନ୍ତି। କୋଉ ଦିନ ଏମିତି ବାଡ଼େ? କାହିଁକି ବାଡ଼େ ହେଲା? ମୁଁ ତ ଏତେ କଥା କହିପାରେ, ମୁଁ ଯେତିକି ଜାଣି ସେତିକି କହିବି। ହଁ, କୋଉନ ଏଇ ଘଟଣା କୋଉନ ହେଇଛି? ଏଇଟା ଘଟଣା ହେଇଗଲାଣି ବର୍ଷେ ହବ। ଏ ଛୁଆର ସେ ତୁଳସୀର ବାପା ମା କେହି ନାହାନ୍ତି? ବାପା ଥିଲେ, ବାପା ଚାଲିଗଲେ। 14 ଶଙ୍କରପୁର ସହର ସାହିର ତୁଳସୀ ରୋଗଶଯ୍ୟାରେ ପଡ଼ି ବାପା ଶୋଭନାଥ ଦେହୁରୀ ଆଖି ବୁଜିବା ପରେ ତୁଳସୀର ସ୍ଥିତି ଆହୁରି ଦୟନୀୟ ହୋଇଯାଇଥିଲା। ଏମିତି ସମୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଆଗେଇ ଆସିଥିଲେ। ପୋଲିସ ସହାୟତାରେ ତୁଳସୀକୁ ଉଦ୍ଧାର କରି କଟକ ଏସ୍ସିବି ମେଡିକାଲରେ ଚିକିତ୍ସା କରାଯାଉଛି। ଯାଉଥିଲି ସପର ସାହି, ସେଠି ଖବର ପାଇଲି ଯେ ପିଲାଟା ଅତି ସିରିୟସ୍ ଅବସ୍ଥାରେ ପଡ଼ିଛି, ସବୁ କଥା ଥାଉଥିଲେ ମରିମାରିଯିବ 3-4 ଦିନ ପରେ। ତେଣୁକରି ମୁଁ ସେ ପିଲାଟାକୁ ମେଡିକାଲରେ ନେଇ ଆସିବି, ଟ୍ରିଟମେଣ୍ଟ କରିକି ରଖୁଛି। ତାର ବାପା ମା ନଥିଲେ? ତାଙ୍କ ମା ତ ଚାଲି ଯାଇଛି, ବାପା ବି ଇଏ ଅବସ୍ଥାରେ ପଡ଼ିଥିଲେ, ଆଜି ତାଙ୍କର ବାପା ବି ଚାଲିଗଲେ। ଆଇ ଔଷଧ ଦେଇ ରଖୁଛି, ସବୁ ଖାଦ୍ୟପେୟ ଦେଇକି ରଖିଛି ଆଉ। ସୁସ୍ଥ ହେବା ପରେ ତୁଳସୀକୁ ଜିଲ୍ଲା ଶିଶୁ ସୁରକ୍ଷା କମିଟିକୁ ହସ୍ତାନ୍ତର କରାଯିବ ବୋଲି ପୁଲିସ କହିଛି। ସେପଟେ ତୁଳସୀକୁ ନିର୍ଯାତନା ଦେଉଥିବା ସମ୍ପର୍କୀୟ ଭାଉଜକୁ ପୁଲିସ ଅଟକ ରଖି ପଚରା ଉଚରା କରୁଛି। 14 ସତ୍ୟବ୍ରତ ଦାସ, ନ୍ୟୁଜ୍ 7।